ହରିୟାଣା ପରେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ବିଜେପିର ମିଶନ ବିଜୟ। ଝାଡ଼ଖଣ୍ଡରେ ମୋଦିଙ୍କ ମାରାଥନ ପ୍ରଚାର, ରାଞ୍ଚିରେ ମେଗା ରୋଡ୍ ଶୋ, ଇଣ୍ଡି ମେଣ୍ଟ ଘୋଷଣାପତ୍ରକୁ ନେଇ ମୋଦିଙ୍କ ଜୋରଦାର ପ୍ରହାର। କଂଗ୍ରେସ ଜେଏମ୍ଏମ୍ ବାଲେ ଝାଡ଼ଖଣ୍ଡ ମେ ନଦୀ ନାଲା ପାହାଡ଼ ସବ କୁଛ ବେଚନେ ମେ ଜୁଟେ ହେଁ। ସେପଟେ ମହାରାଷ୍ଟ୍ର ପାଇଁ ସଂକଳ୍ପ ପତ୍ର ଜାରି କଲେ ଅମିତ ଶାହା। ଫୋକସରେ ମହିଳା, କୃଷକ ଓ ଯୁବକ, ଲଡ଼କି ବେହେନ ଯୋଜନାରେ ମିଳିବ 2100 ଟଙ୍କା। ବିଜେପି କ୍ଷମତାକୁ ଆସିଲେ 1500ରୁ 2100କୁ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ଝାଡ଼ଖଣ୍ଡରେ ଜେଏମ୍ଏମ୍କୁ କ୍ଷମତାରୁ ହଟାଇବାକୁ ବିଜେପିର ମହାସଂଗ୍ରାମ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବୋକାରୋ ଓ ଗୁମ୍ଲାରେ ମାରାଥନ ପ୍ରଚାର ପରେ ରାଞ୍ଚିରେ ମେଗା ରୋଡ୍ ଶୋ କରିଛନ୍ତି ପ୍ରଧାନମନ୍ତ୍ରୀ। ବିଜୟ ସଂକଳ୍ପ ସମାବେଶରେ ଜେଏମ୍ଏମ୍ କଂଗ୍ରେସର ଶୋଷଣ ନୀତି ଉପରେ ପ୍ରଚଣ୍ଡ ପ୍ରହାର କରିଛନ୍ତି ମୋଦି। ରାଜ୍ୟର ଆଦିବାସୀ, ଚାଷୀ ଓ ମହିଳାଙ୍କୁ ଦେଇଛନ୍ତି ନ୍ୟାୟ ପ୍ରଦାନର ପ୍ରତିଶ୍ରୁତି। ଇଣ୍ଡି ମେଣ୍ଟ ଘୋଷଣାପତ୍ରକୁ ସମାଲୋଚନା କରି ମୋଦି କହିଛନ୍ତି, ମିଛ ପ୍ରତିଶ୍ରୁତି ଦେବା ସହ ଦେଶର ସମ୍ବିଧାନକୁ ନେଇ ରାଜନୀତି କରୁଛନ୍ତି କଂଗ୍ରେସ ଓ ସାଥୀ। ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ, ରାଜ୍ୟରୁ ଜାତିଆଣ ରାଜନୀତିର ଅନ୍ତ ସହ ହେବ ସବକା ସାଥ ସବକା ବିକାଶ। ଆଜାଦୀ କେ ବାଦ ଜବ ତକ ହମାରା ଦଲିତ ସମାଜ ହମାରା ଏସ୍ସି ସମାଜ ବିଖରା ରହା ହମାରା ଆଦିବାସୀ ଭାଇ ବହନ ହମାରା ଏସ୍ଟି ସମାଜ ବିଖରା ରହା ହମାରା ଓବିସି ସମାଜ ବିଖରା ରହା ତବ ତକ କଂଗ୍ରେସ ବାଟୋ ଔର ରାଜ ଛିନୋ କେ ସିଦ୍ଧାନ୍ତ ପର ମଜେ ସେ କେନ୍ଦ୍ର ମେ ସରକାର ବନାତି ରହି। ସେପଟେ ମହାରାଷ୍ଟ୍ରବାସୀଙ୍କ ମନ ଜିଣିବାକୁ ସଂକଳ୍ପ ପତ୍ରରେ ମହିଳା, ଚାଷୀ ଓ ଯୁବକଙ୍କୁ ଫୋକସ୍ କରିଛି ବିଜେପି। ମୁମ୍ବାଇରେ ସଂକଳ୍ପ ପତ୍ର ଜାରି କରି ମହାବିକାଶ ଘାଡ଼ି ମେଣ୍ଟ ରାସ୍ତାରେ କଣ୍ଟା ବୁଣିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କୃଷକଙ୍କ ଋଣ ଛାଡ଼ ସହ ରାଜ୍ୟରେ 50 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି ବନାଇବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ରାଜ୍ୟରେ ବିଜେପି କ୍ଷମତାକୁ ଆସିବାର 100 ଦିନ ଭିତରେ ଭିଜନ ମହାରାଷ୍ଟ୍ର @2029କୁ ରାଜ୍ୟବାସୀଙ୍କ ଆଗରେ ରଖିବାକୁ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି ଶାହା। ବିଜେପି ସଂକଳ୍ପ ପତ୍ରର ବଡ଼ ଘୋଷଣା ଭିତରେ ରହିଛି ଲଡ଼କି ବେହେନ ଯୋଜନାରେ ଝିଅଙ୍କୁ ମାସିକ 2100 ଟଙ୍କାର ସହାୟତା, ବାର୍ଦ୍ଧକ୍ୟ ଭତ୍ତା 1500ରୁ 2100 ଟଙ୍କାକୁ ବୃଦ୍ଧି, 10 ଲକ୍ଷ ଛାତ୍ରଙ୍କୁ ମାସିକ 10,000 ଟଙ୍କାର ଟ୍ୟୁସନ୍ ଫି, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ଦରମା 15,000 ଟଙ୍କାକୁ ବୃଦ୍ଧି, ରାଜ୍ୟର 25 ଲକ୍ଷ ଯୁବକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି। ଲାଡ୍ଲି ବେହିନ ଯୋଜନା ଇସ୍କୋ ହମ୍ ବଢ଼ୋତ୍ତରୀ କର ରହେ ହୈଁ, ବୃଦ୍ଧାବସ୍ଥା ପେନ୍ସନ୍ କା ବଢ଼ୋତ୍ତରୀ କର ରହେ ହୈଁ, କିସାନୋ କେ ଲିଏ ଋଣ ମାଫି ଔର କିସାନ ସମ୍ମାନ ନିଧି କୋ 12,000 ସେ ବଢ଼ାକର 15,000 କର ରହେ ହୈଁ। ମୂଲ୍ୟ ସ୍ଥିରୀକରଣ କୋଷ କେ ମାଧ୍ୟମ ସେ ହମ୍ ମହଙ୍ଗାଇ କୋ କାବୁ କରେଙ୍ଗେ ଔର 10 ଲକ୍ଷ ପ୍ରତିଭାବାନ ଛାତ୍ରୋ କୋ ମାସିକ 10,000 କା ମାନଦେ ଉନକେ ଆଗେ କେ ଅବସର କେ ଲିଏ ଦେଙ୍ଗେ। 45,000 ଗାଓ ମେ ରାସ୍ତେ ବନାନେ କା କାମ କିଆ ଜାଏଗା। ଆଶା ୱର୍କର ଔର ଆଙ୍ଗନବାଡ଼ି କାର୍ଯ୍ୟକର୍ତ୍ତାଓ କା ବୀମା କଭରେଜ ବି କିଆ ଜାଏଗା ଔର ଉନକା ମାସିକ ବେତନ 15,000 ତକ ବଢ଼ାୟା ଜାଏଗା। ଓଡ଼ିଶା, ଛତିଶଗଡ଼, ହରିୟାଣା ପରେ ଉଭୟ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ପଦ୍ମ ଫୁଟାଇବାକୁ ମିଶନ ବିଜୟ ଅଭିଯାନ ଜାରି ରଖିଛି ବିଜେପି। ଝାଡ଼ଖଣ୍ଡରେ 13 ତାରିଖରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଥିବା ବେଳେ ମହାରାଷ୍ଟ୍ରରେ ଆସନ୍ତା 20 ହେବାକୁ ଯାଉଛି ମତଦାନ। ବାରିପଦାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।